ଲୋକଙ୍କ କଥା ବେଳେବେଳେ ଢେଲା ପଥର ଖାଇଲା ଭଳି ଲାଗୁଛି ନା? କାହିଁକି ନା ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଢେଲା ପଥର ଖାଇଥାଏ। ଧୈର୍ଯ୍ୟ ମଣିଷକୁ ଉନ୍ନତି କରେ, ଆଉ ମିଛ ମଣିଷକୁ ଧ୍ୱଂସ କରେ। କଥାରେ କଥାରେ ଝଗଡ଼ା କରୁଥିବା ମଣିଷଟିକୁ କେବେ ନିଜଠାରୁ ଦୂରେଇ ଦେବେନି, କାରଣ ସେହି ମଣିଷଟି ତୁମକୁ ବହୁତ ଭଲ ପାଉଥାଏ। ଆଜିର ଦୁନିଆରେ ସେହି ଲୋକଙ୍କୁ ସବୁବେଳେ ଦୁଃଖ ମିଳେ, ଯିଏକି ସମସ୍ତଙ୍କୁ ନିଜର ବୋଲି ଭାବିନିଏ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଏ। ଆଖିକୁ ପସନ୍ଦ ଆସିଥିବା ଜିନିଷ କେବେ ଭାଗ୍ୟରେ ନଥାଏ। ଯେଉଁ ଜାଗାରେ ସମ୍ମାନ ନାହିଁ ସେ ଜାଗାକୁ ଯିବା ହିଁ ଭୁଲ, ସେ କାହାର ଘର ହେଉ ବା କାହାର ହୃଦୟ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେ ସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦିଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ, ଆଉ ଖରାପ ଲୋକମାନଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ।